ହ୍ୟାଲୋ ବନ୍ଧୁମାନେ, ଆଜି ଶୁଖୁଆ ଉପରେ ଗୋଟେ ନୂଆ ରେସିପି ମୁଁ ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଶୁଖୁଆର ମୁଣ୍ଡ ଆଉ ନାଞ୍ଜକୁ ଅଲଗା କରି ତାକୁ ମୁଁ ପାଣିରେ ଅଧଘଣ୍ଟା ଭେଦେଇକି ରଖିଥିଲି। ତାପରେ ଭେଦିଗଲା ପରେ ମୁଁ ଏଠି ଭଲ ଭାବରେ ତାକୁ ଧୋଇକି ପରିଷ୍କାର କରିକି ନେଇ ଆସିଛି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଧୋଇ ନେବେ। ତାପରେ କ'ଣ କରିବେ ନା, ଆ ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ମୁଁ ଦେଖାଉଛି। ପ୍ରଥମେ କ'ଣ କରିବେ ନା, କିଛି କଟା ପିଆଜ ନେବେ। ମୁଁ ଗୋଟେ ପିଆଜରୁ ଫାଳେ ଏଠି କଟା ନେଇଛି, ଆଉ ଫାଳେ ମସଲାରେ ଦେଇଥିଲି। କଞ୍ଚା ଲଙ୍କା ଦୁଇଟି, ବଡ଼ ସାଇଜ୍ର ଟମାଟୋ ଦୁଇଟି, ଆଳୁ ତାକୁ ମୁଁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ଏଠି ରଖିଛି। ତାପରେ ଏଠି ମସଲା ଦେଖନ୍ତୁ, କ'ଣ ଆମର ଦରକାର ଏଥିପାଇଁ ମସଲା। ଏଠି ମୁଁ କ'ଣ ନେଇଛି ନା, ଚାରୋଟି ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ଲଙ୍କା କମ୍ ବେଶୀ କରିପାରିବେ। ତାପରେ ଏଠି ରସୁଣ ଆଉ ପିଆଜ ଫାଳେ ନେଇଛି, ଧନିଆ ଗୁଣ୍ଡ, ତାପରେ ଜିରା, ତାପରେ ଅଳ୍ପ ସୋରିଷ। ଆକୁ ମୁଁ କ'ଣ କରିବି ନା, ଗ୍ରାଇଣ୍ଡର କରିବି। ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ମୋର ମସଲା ଗ୍ରାଇଣ୍ଡର ହୋଇଯାଇଛି। ପୁରା ଚିକସ୍ କରିକି ଗ୍ରାଇଣ୍ଡର କରିବେ। ଦେଖନ୍ତୁ, ପୁରା ପ୍ଲେନ୍। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଲି। କଡ଼େଇରେ କିଛି ତେଲ ନେଇଛି। ତେଲ ପୁରା ଗରମ ହୋଇଗଲେ ଆମେ ପ୍ରଥମେ ଶୁଖୁଆକୁ ଯେଉଁ ଧୋଇକି ରଖିଥିଲେ, ତାକୁ ଏଠି ଆମେ ଭାଜିବା। ଭଲ ଭାବରେ ତାକୁ ଭାଜିବା। ଏଠି ଶୁଖୁଆଟି ଆମର ଭଜା ହୋଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଭଲ ଭାବରେ ଭାଜିବେ, କାରଣ ଶୁଖୁଆ କଞ୍ଚା ରହିଲେ ତା'ର ଗନ୍ଧ ହୁଏ। ସେଥିପାଇଁ ଏଠି ଭଲ ଭାବରେ ଭାଜିକି ଗ୍ୟାସ୍ ମୁଁ ସିମ୍ କରିଦେଲି। ସିମ୍ କରିକି ଏଠି ଶୁଖୁଆକୁ ଆମେ କାଢ଼ି ନେବା। ଏଇଭଳି ଭାବରେ ଆପଣ କାଢ଼ି ନେବେ। ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ଶୁଖୁଆ ସମ୍ପୂର୍ଣ୍ଣ କାଢ଼ି ନେଇଯାଇଛି। ତାପରେ ଏଠି କ'ଣ କରିବେ ନା, ଯେଉଁ ଆଳୁ ଆମେ ଧୋଇ ଧାଇକି ରଖିଥିଲେ, ତାକୁ ସେ ଆଳୁକୁ ସେଇ ତେଲରେ ପୁଣି ଭାଜିବେ। ଆଳୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୁଁ ଏଠି ଆଳୁ ଭାଜିକି କାଢ଼ି ନେଇଛି। ତାପରେ ଆଉ ଟିକେ ତେଲ ଦେଇ ମୁଁ ତା ଦେହରେ କ'ଣ କରିବି, ତେଲଟା ତାତିଲା ପରେ ମୁଁ ଏଠି ପଞ୍ଚ ଫୁଟଣ ନେଲି। ଫୁଟଣ ଫୁଟିବା ପରେ ମୁଁ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ସେଠି ମୁଁ ଏଇଠି ତାକୁ ଆଡ଼୍ କରିବି। କଞ୍ଚା ଲଙ୍କାଟି ତେଲରେ ଭାଜି ହୋଇଲେ ତା'ର ରାଗ କମିଯିବ ଏବଂ ଭଲ ବାସ୍ନା ହୁଏ। ତାପରେ ଏଇଠି କ'ଣ କରିବେ ନା, ଲଙ୍କାଟି ଭଲ ଭାବରେ ଭାଜି ହୋଇଗଲା ପରେ ଆମେ କଟା ପିଆଜ ଦେବା। ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଏଇଠି ଦେବା। ତାକୁ ଭଲ ଭାବରେ ଭାଜିବା। ପିଆଜଟି ପୁରା ଭାଜି ହୋଇଯିବ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଭାଜିବେ। ଏଇଠି ମୋର ପିଆଜ ପ୍ରାୟ ହୋଇଯାଇଛି। ଏଇଠି ଆମେ କ'ଣ କରିଥିବା ନା, ଯେଉଁ ଟମାଟୋ ରଖିଛେ, ତାକୁ ଏଇଠି ଟମାଟୋ ଦେବା, କାରଣ ଏଇ ତେଲରେ ଟମାଟୋଟାକୁ ଭଲ ଭାବରେ ଭାଜିଲେ ମସଲାରେ ଆଉ ଟମାଟୋ ଖଣ୍ଡ ଖଣ୍ଡ ହେଇକି ରହିବ ନାହିଁ। ଏଠି ଦେଖନ୍ତୁ, ତେଲରେ ଆକୁ ଭଲ ଭାଜିବା। ତାପରେ ଆମେ କ'ଣ କରିବା, ଟମାଟୋ ହୋଇଗଲା ପରେ ମସଲା ଏଠି ଆଡ଼୍ କରିବା। ମସଲାକୁ ଭଲ ଭାବରେ ଏପଟ ସେପଟ କରି ଟିକେ କଷିଦେବେ। ତାପରେ ଆମେ କ'ଣ କରିବା ନା, ଲୁଣ ଆଉ ହଳଦୀ, କାରଣ ଲଙ୍କା ତ ଆମେ ସବୁ ଦେଇ ଦେଇଛେ, ଆଉ ଲଙ୍କା ଫଙ୍କା ଏଠି କିଛି ଆଡ଼୍ କରିବା ନାହିଁ। କେବଳ ଲୁଣ ଆଉ ହଳଦୀ। ଆବଶ୍ୟକ ଅନୁସାରେ ଲୁଣ ନେବେ। ଯେହେତୁ ଏଇଟା ଅଲଣା ଶୁଖୁଆ ଅଛି, ସେଥିପାଇଁ ଆମେ ଏଠି ଲୁଣ ନେଲେ। ତାପରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଉ ଲୁଣକୁ ନେଇ ଭଲ ଭାବରେ ତାକୁ କଷିବା। ମସଲାରେ ଯେତିକି ବି ପାଣି ଅଛି, ସମ୍ପୂର୍ଣ୍ଣ ମଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି କଷିବା। ବେଶୀ କଷିଲେ ପିତା ଲାଗେ ସୋରିଷ ମସଲା, ତେଣୁ କରିକି ଏଇଠି ପାଣିଟା ମଲା ପର୍ଯ୍ୟନ୍ତ ଆମେ ଏଠି କଷିବା। ଦେଖନ୍ତୁ, ଏଇଠି ପ୍ରାୟ ମସଲା ମୋର କଷା ହେଇଯାଇଛି। ଦେଖନ୍ତୁ, ପାଣି ଟୋଟାଲ୍ ବି ନାହିଁ। ଏଇଠି ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିବା ଯେଉଁ ଆଳୁ, ସେଇଠି ଆଳୁକୁ ଆମେ ପକାଇବା। ଦେଖନ୍ତୁ, ଆଳୁକୁ ପୁରା ଭଲ ଭାବରେ ମୁଁ ଭାଜି ଦେଇଥିଲି। ଏଇଠି ପକାଇକି ତାକୁ ଏପଟ ସେପଟ କରିକି ଟିକେ କଷିବେ। ଏହିପରି ଭାବରେ ଆହୁରି ନୂଆ ଭିଡ଼ିଓ ଆଣିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଏଠି କ'ଣ କରିବେ ନା, ପାଣି ଆଡ଼୍ କରିବା। ଆଳୁ ସିଝିବ, ମସଲା ବି ସିଝିବ, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ନେଇଛି, କାରଣ ଶୁଖୁଆଟାକୁ ଆମେ ଶୁଖିଲା ଶୁଖିଲା କରିବା। ଏଠି ଅଳ୍ପ ପାଣି ନେଇ ତାକୁ ଆମେ କ'ଣ କରିବା, ଏଇଭଳି ଭାବରେ ପୁରା ମିକ୍ସ କରିଦେବା। ପାଣି ଆଉ ମସଲା ସବୁ ମିକ୍ସ ହେଇଯିବ। ତାପରେ ଏଠି ଆମେ କ'ଣ କରିବା ନା, ଘୋଡ଼େଇ ଦେବା। ଘୋଡ଼େଇ ଦେଇକି କିଛି ସମୟ ଛାଡ଼ିବା, ସେ ପୁରା ସିଝିବ। ଏଠି ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ ଦେଖିବେ ଆଳୁଟା ସିଝିଛି କି ନାହିଁ। ଏଠି ପ୍ରାୟ ମୋର ଆଳୁ ସିଝିଗଲାଣି। ତାହେଲେ ଏଠି ଆମେ କ'ଣ କରିବା ନା, ଭାଜିକି ରଖିଥିବା ଶୁଖୁଆ ଆମେ ଏଠି ପକାଇବା। ପକାଇକି ପୁଣି ତାକୁ କ'ଣ କରିବା ନା, ଏପଟ ସେପଟ କରି ପୁଣି ଘୋଡ଼େଇ ଦେବା। ଏଇ ଯେଉଁ ପାଣିଟି ଅଛି, ସେ ପାଣିରେ ଶୁଖୁଆଟା ସିଝିଯିବ। ଆଳୁ ତ ପ୍ରାୟ ସିଝି ଯାଇଛି। ଏଇଠି କେବଳ ଶୁଖୁଆ ସିଝିବା ପାଇଁ ଆମେ ଏଠି ଘୋଡ଼େଇ ଦେବା। କିଛି ସମୟ ପରେ ଆମେ ଦେଖିବା। ଦେଖନ୍ତୁ, ପ୍ରାୟ ଏଠି ମସଲା ମୋର ଶୁଖିଲା ଶୁଖିଲା ହେଇଯାଇଛି। ଆପଣ ଯେତିକି ଶୁଖିଲା ରଖିବା କଥା ରଖିପାରିବେ। ଦେଖନ୍ତୁ, ମୁଁ ପ୍ରାୟ ଏତିକି ହିଁ ମସଲା ମସଲା ରଖିବି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଶୁଖୁଆ ରାଇ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଆଇଟମ୍। ପଖାଳରେ ଖାଆନ୍ତୁ କିମ୍ବା ଗରମରେ ଖାଆନ୍ତୁ, ବହୁତ ଟେଷ୍ଟି ଆଇଟମ୍। ଯିଏ ନ ଖାଇବା ଲୋକ ବି ସେ ଖାଇବେ ଆ ବାସ୍ନାରେ।